ତ ଖରାପ ଭାତ ଭାତ ମୁଁ ମନା ନ କଲା ଯାଏ ତୁ ମିଠା ଦବୁ। ଆଜି ରାକେଶ ବରାତ୍ରୀ ସାଙ୍ଗର ବାହାଘର ମିଠା ମାଝି ମନ ଭରି ଖାଇବି ପୁରା ପେଟ ଭରି ଦେ ମିଠା ଦେ ମିଠା ଦେ ମିଠା ଦେ ଦବ ନେଇ ମଟନ ଚିକେନ ଘରେ ଖାଉନୁ? ଆରେ ଅନେଇଛୁ କଣ ବେ ତୁ ତ ମନା କଲାଣି ଦଉନୁ ବେ ଦେ ଦେ ଆଡେ ଦେ ମିଠା ଦବନି ମିଠା ନାହିଁ ଡାଲି ନାହିଁ ଭାତ ନାହିଁ କିଛି ନାହିଁ ଅନେକ ଝଗଡା କରୁନ। ରାତି ଅଧ ମିଠା ଆଉ ନାହିଁ, ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ, ଏଇଠି ଗଣ୍ଡଗୋଳଟା କରିଦବା। ରାକେଶ